ତିତିଲିକୁ ପୁରିଲା 2 ବର୍ଷ ହେଲେ ଏଯାଏଁ ଲୋକଙ୍କ ପିଛା ଛାଡ଼ୁନି ସମସ୍ୟା। ବାତ୍ୟା ପରେ ମିଳିଥିବା ସରକାରୀ ପ୍ରତିଶ୍ରୁତି ସବୁ ପାଣିର ଗାର ପାଲଟିଛି। ଏ ହେଉଛି ଗଜପତି ଜିଲ୍ଲାର ଫୁଲସରା ଗାଁ ଦେଇ ବହିଯାଇଥିବା ଲାଞ୍ଜିଆ ନାଳ। ତିତିଲି ବାତ୍ୟାରେ ନାଳରେ ନିର୍ମିତ କଲଭର୍ଟ ଧସିଗଲା। ଏହାପରେ ପ୍ରଶାସନ ଅସ୍ଥାୟୀ ପୋଲ ତିଆରି କରି ଯାତାୟତା ପାଇଁ ବ୍ୟବସ୍ଥା କଲା। ହେଲେ ଅତି କମ୍ ଦିନରେ ସେହି ପୋଲ ବି ଧୋଇଗଲା, ଫଳରେ ଯାତାୟତରେ ବହୁ ସମସ୍ୟା ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଆମର ତିତିଲି ଯେତେବେଳେ ହେଲା ଏଇ ସଙ୍କଟଟା ପୁରା ଭାଙ୍ଗି ଯାଇଛି। ସେ ତିତିଲିଠାରୁ ଆମେ ଏତେ ଆମେ ଅନୁରୋଧ କରୁଛୁ, ସରକାର ସ୍ତରୀୟ ଠାରୁ ଆମେ ଅନୁରୋଧ କରୁଛୁ ଯେ କୌଣସି ସରକାର ମଧ୍ୟ ଆମେ ଶଙ୍ଖ ତିଆରି କରିବା ପାଇଁ ଆମର ଉପରେ ସାହାଯ୍ୟ ସାହା ଭରସା କରୁନାହାନ୍ତି। ଆମେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଯାଉଛୁ ଯେ କାରଣ ଏବେ ଜର୍ମୁଣ୍ଡ ଭତ୍ତା ହେଲେ ବୋଇଁ ବୋଇଁ ନେଇକରି ରାମଗିରି ମେଡ଼ିକାଲକୁ ନେଇକି ଟ୍ରିଟମେଣ୍ଟ କରିକି ଆସୁଛୁ, ଫେର୍ ପୁଣି ରାମଗିରିଠାରୁ ବୋଇଁକି ଆଣୁଛୁ ଘରକୁ ପହଞ୍ଚାଇ ଯାଉଛୁ। ବହୁତ ସେ ସମସ୍ୟାଟା ରହିଯାଇଛି। ଯଦି ଏହି ପ୍ରକାର ଶଙ୍ଖ ଯଥାଶୀଘ୍ର ହୋଇଥାନ୍ତା ଆମେ ସୁବିଧାରେ ଯେ ହଟୁ କି ନହେଲେ ଯେ କୌଣସି ବଡ଼ା କ'ଣ କରିଦେଇକରି ଜ୍ୱର ମୁଣ୍ଡ ଭତ୍ତା ହେଲେ ଆମେ ଯଥାଶୀଘ୍ର ନେଇକରି ମେଡ଼ିକାଲକୁ ପହଞ୍ଚି ପାରିଥାନ୍ତୁ। ଆମେ ଯଦି ପନିପରିବା ଲଗାଇଥିବୁ, ବିଞ୍ଚ କି ବାଇଗଣ କି ଟମାଟୋ କି ଯାହା ବି ହେଉ ମକା କି କ'ଣ କି, ଆମେ ଅଟୁ ଟିକେ 10-5 ଦେଇକରି ଭଡ଼ା କରିକିରି ଆମେ ବଜାରକୁ ଯଥାଶୀଘ୍ର ନେଇକି ପହଞ୍ଚାଇକିରି ଆମେ ବିକ୍ରି କରିକି ଆଣିପାରୁ। ଜିରାଙ୍ଗ ଆଉ ରାମଗିରି ନହେଲେ ଆମକୁ ହେବ ନାହିଁ, କିନ୍ତୁ ରୋଗୀ ହେଲେ ମଧ୍ୟ ଆମର ମେଡ଼ିକାଲ ହେଉଛି ରାମଗିରି, ଭଲ ମେଡ଼ିକାଲ ହେଉଛି ନାଇଁ ସେଠି ବୋଇଲେ ଚନ୍ଦ୍ରଗିରି ଆମେ ଯାଉଛୁ ଏପଟେ, କିନ୍ତୁ ବାଟଟା ମାନେ ରାସ୍ତାଟା ଠିକ୍ ନଥିବାରୁ ଆମେ ଯିବା ଆସିବା ବହୁତ ହଇରାଣ ହେଇଛୁ। 2-3 ବର୍ଷ ଆଜ୍ଞା କଷ୍ଟ ହେଇଯାଉଛି, ତେଣୁ କରିକି ଦୟାପୂର୍ବ କରି ଏଠିର ଗାଁର ୱାର୍ଡ଼ ମେମ୍ବର ସରପଞ୍ଚମାନଙ୍କୁ ଆମେ କହୁଛୁ ସେମାନଙ୍କୁ କର ଭାଇଯାକ, ଆଉ ସେମିତି ନକଲେ ଆମେ ଯିବା ଆସିବା ବହୁତ ହଇରାଣ ହେଇଯିବା, ଏବୁ ଆମେ ବି ଭୋଗୁଛୁ ସେ ଅନୁସାରେ। ଏହି ପୋଲ ଉପରେ ଆର୍ ଉଦୟଗିରି ବ୍ଲକର ମଙ୍ଗରାଜପୁର ସମେତ ରାୟଗଡ଼ା ବ୍ଲକ ଏଙ୍ଗାର ସିଂ ଓ ଲୋବ ପଞ୍ଚାୟତବାସୀ ନିର୍ଭର କରୁଛନ୍ତି। ରୋଗୀଙ୍କୁ ନେବା ପାଇଁ ନା ଆମ୍ବୁଲାନ୍ସ ଆସିପାରୁଛି, ନା ବ୍ୟବସାୟ ପାଇଁ କୌଣସି ଯାନରେ ସାମଗ୍ରୀ ଯାଇପାରୁଛି। ତେବେ ଅଞ୍ଚଳବାସୀ ନିର୍ବାଚିତ ପ୍ରତିନିଧିରୁ ଆରମ୍ଭ କରି ବିଡିଓ ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏପରିକି ନିଜେ ଗଜପତି ଜିଲ୍ଲାପାଳ ଅନୁପମ ଶାହା ଉକ୍ତ ଅଞ୍ଚଳ ଗସ୍ତ କରି ଆସିଛନ୍ତି, କିନ୍ତୁ ମରାମତି କି ପୋଲ ନିର୍ମାଣ ହୋଇପାରୁନାହିଁ। ସେପଟେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ସଂଯୋଜକ କହିଛନ୍ତି ଆର୍ଡି ବିଭାଗକୁ ସଡ଼କ ନିର୍ମାଣ ପାଇଁ ଦାୟିତ୍ୱ ଦିଆଯାଇଛି। କଲେକ୍ଟର ଅଫିସର ମଧ୍ୟ ଆମେ ଲିଷ୍ଟ ନେଇକି ଦେଇଛୁ ଆଜ୍ଞା, ହେଲାକି ଆମେ ନିଜେ ଯାଇକି ଆମେ କହିକି ଆସିଛୁ, ତଥାପି ସେମାନେ ଆଉ କଲେକ୍ଟର ଆସିକି ଦେଖିଲା ନିଜ ମାନେ ଅଞ୍ଜରବା ଯାଇଥିଲା ଫୁଲସରା ବେରାସାହି ଜଡ଼ିଆଙ୍କି ସବୁ ଜାଗ ଦେଖିଲେ, ତଥାପି ସେ ରାସ୍ତା ଭଲ ହେବା ପାଇଁ ବୋଲିକି ସେମାନେ କିଛି ଅଭିଯୋଗ ଆମ ଗାଁରେ ହେଉନି। ଆମେ କେମିତି ସେ ପେସେଣ୍ଟ ମାନେ ମେଡ଼ିକାଲ ପେସେଣ୍ଟ ହେଉ ନହେଲେ ଆମେ ନିଜ ଝର ମୁଣ୍ଡ ବତା ହେଲେ ବି ମଧ୍ୟ ଆମେ ଏଠୁ 10-15 କିଲୋମିଟର ବୋଇଁକି ନେଉଛୁ। ରାମଗିରି ମେଡ଼ିକାଲ ନେଲା ବେଳକୁ ଆଜ୍ଞା ଅଧା ରାସ୍ତାରେ ଲୋକ ମରିଗଲେ ଆମେ କ'ଣ କରିପାରିବୁ, ସେଥିପାଇଁ ବୋଲି ଯଦି ରାମଗିରି ଭଲ ନହେଲେ ଆଉ ଥରେ ଚନ୍ଦ୍ରଗିରି ମେଡ଼ିକାଲ ନେବୁ ବୋଇଁକି ନେବୁ, ସେଥି ଭିତରେ ଆମେ କ'ଣ କରିବା ଆଜ୍ଞା, ଏ ରାସ୍ତାଟା ନିହାତି ଜରୁରୀ ଆମେ ନିହାତି ଦରକାର। ଲେଖା ପାସ୍ ହେଇଛି ଯେ ହଁ ଏ ଯେଉଁ ଆମର ଲାଞ୍ଜିଆ ନାଳ ଅଛି ସେଇଟା ହେବ ବୋଲିକି, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁ ହେଇପାରିଲାନି ମୁଁ ଜାଣିନି। ତଥାପି ଏ ଯେଉଁ ଲୋକଗୁଡ଼ାକ ବର୍ତ୍ତମାନ ତ ଗରମରେ ଅଛନ୍ତି, ତାଙ୍କେ କହୁଛନ୍ତି ଯଦି ପ୍ରଶାସନ କରୁନି ଆମେ ନିଜେ କରିବୁ, ତାହେଲେ ଆଉ ପ୍ରଶାସନ ପାଖରେ ଗୁହାରି କରିକି ବି ଲାଭ ନାହିଁ, ଲୋକଗୁଡ଼ାକ ମାଟି ପକାଇକି ନିଜେ ଯିବେ କ'ଣ ପାଇଁ? ଆପଣ ନିଜେ ଜାଣୁଛନ୍ତି 10-12ଟା ଗାଁ ଅଛି ଆମର, ସେମାନେ ଏପଟେ ସଫର ହେଉଛନ୍ତି, ଯେମିତିକି ରାୟଗଡ଼ ବ୍ଲକ୍ ବି ଯାଉଛି ଏପଟେ ଯିବା ଆସିବା ହେଉଛନ୍ତି, ଆମର ରାମଗିରି ଦେଇକି ଯାଉଛନ୍ତି, ମେଡ଼ିକାଲ କେସ୍ ହଉ ସେମାନେ ଭୂଇଁକି ନେଉଛନ୍ତି, ତାପରେ ମେଡ଼ିକାଲ କେସ୍ ଭୂଇଁକି ନେଉଛନ୍ତି, ସ୍କୁଲ 2-2ଟା ସ୍କୁଲ ଅଛି, ସ୍କୁଲ ମାଷ୍ଟରମାନେ ଆସିପାରୁନାହାନ୍ତି, ଏହା କାରଣରୁ ଗୋଟେ ମାଷ୍ଟରଙ୍କର ବି ସସ୍ପେଣ୍ଡ କରାହେଇଛି। ତ ବହୁତ ଦୁଃଖର ବିଷୟ ଯେ ନିଜେ କଲେକ୍ଟର ଏରିଆକୁ ଆସୁଛନ୍ତି ବୁଲିକି ଯାଉଛନ୍ତି, ତଥାପି ଏହାର କିଛି ସୁବିଧା ସୁଯୋଗ କରିପାରୁନାହାନ୍ତି ଲୋକଙ୍କ ପାଇଁ। ସେତେବେଳେ PMGSY ରାସ୍ତା ହେଲା ଚୂନ ମାରିକି ହିଁ ଯାଇଛନ୍ତି ସେମାନେ, ଏଇ କଥାଟା ବି ମୁଁ DRDAରେ ଯେତେବେଳେ ମିଟିଂ ହେଲା ମୁଁ କହିଛି ଜିଲ୍ଲା ପରିଷଦ ବୈଠକରେ, ଆପଣମାନେ ରାସ୍ତା କରିଦେଲେ ଚୂନ ମାରିକି ପଳେଇଲେ, କ'ଣ ପାଇଁ ଏଇଟାକୁ ପୁନର୍ବାର କଲେନି? ସେଇ କଥା କହିବାରୁ ନାଇଁ ମ୍ୟାଡ଼ାମ ପଇସା ଅଣ୍ଟୁନି ସେଇଥିପାଇଁ ଆମେ କରିନୁ, ଏଇ କଥା ବି ନିଜେ କଲେକ୍ଟର ଉପସ୍ଥିତିରେ କୁହା ହେଇଥିଲା, ଏଇ କଥା ଯେତେବେଳେ କୁହା ହେଲା ତାଙ୍କେ 1.5 କୋଟି ଟଙ୍କା ସାଂକ୍ସନ୍ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କରିପାରୁନାହାନ୍ତି। ଆମର ଯେଉଁ ଲୋକାଲ ପ୍ରଶାସକ ଆର୍ ବ୍ଲକର, ଆପଣ ଯେଉଁଟା କହିଲେ ତିତିଲି ଭାଙ୍ଗିଛି ଠିକ୍ କଥା, ଏ ରାସ୍ତା ଆର୍ଡ଼ିକୁ ଟ୍ରାନ୍ସଫର ହୋଇଯାଇଛି, ଆର୍ଡ଼ିକୁ ଟ୍ରାନ୍ସଫର ହୋଇଯାଇଛି, ଆଉ ଏ ବିଷୟରେ ଗଲାକାଲି ଦିଶା ମିଟିଂରେ ଆର୍ଡ଼ି ବି କହୁଥିଲେ ତୁରନ୍ତ ପଦକ୍ଷେପ ନେବା, ଆଉ ଯେଉଁ ଭାଙ୍ଗିବା କଥା ଜାଣିଛୁ, କିନ୍ତୁ ଆର୍ଡ଼ି ଡିଭିଜନ୍ ତାଙ୍କ ସହିତ ତ କଣ୍ଟାକ୍ଟ ହୋଇପାରୁନି, ତାଙ୍କୁ କ'ଣ ପଦକ୍ଷେପ ନେଲେ ବେଟର, ଏ କ୍ୱେଶ୍ଚିନ୍ଟା ଆର୍ଡ଼ି ଏଗ୍ଜୁଟିଭ୍ ପଚାରିଲେ ଟିକେ ବେଟର ହେବ।
तितिलीरे सबुठारु अधिक क्षतिग्रस्त होइथिला गजपति जिला। बात्यारे क्षतिग्रस्तंकु सबु सहायता जोगाइ दियाजु बोली अनेक प्रतिश्रुति देइथिले राज्य सरकार। हेले एठारे लोकंक समस्या देखि लागुछि केमिति पालन हेउछि प्रतिश्रुति। गजपति जिल्लारु जितेन्द्र बारिंग रिपोर्ट अर्गस न्यूज़।